ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣିଆ ପଞ୍ଚାୟତରେ 1988 ମସିହାରେ ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦରେ ଯୋଡ଼ିଥିଲା ଏକ ନୂତନ ଅଧ୍ୟାୟ। ଆଉ ସେଇ ଅଧ୍ୟାୟରେ ଥିବା ଆମ ଅଞ୍ଚଳର ବିଦ୍ୟାଳୟର ନାମ ବାବା ଐଶାନେଶ୍ୱର ଧନ୍ଦାମୂଳକ ବିଦ୍ୟାପୀଠ, ବ୍ରାହ୍ମଣିଆ। ଏହି ଶିକ୍ଷା ମନ୍ଦିରରେ ଏପରି ନାମକରଣ କରାଯିବାର ଏକ ଆଉ ମଧ୍ୟ ଏକ ନାମ ରହିଛି। ଏହି ଶିକ୍ଷା ମନ୍ଦିରରେ ଐଶାନ୍ୟ କୋଣରେ ବାବା ଐଶାନେଶ୍ୱରଙ୍କ ଆବିର୍ଭାବ ଏବଂ ଏହି ବିଦ୍ୟାଳୟର ଅଙ୍ଗ ପରିସର ପୁରାଣ ବର୍ଣ୍ଣିତ ଗୁରୁକୁଳ ଆଶ୍ରମର ଭ୍ରମ ସୃଷ୍ଟି କରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମ ଗୁରୁଜୀମାନେ ଏ ବିଦ୍ୟାଳୟର ନାମ ଦେଇଥିଲେ ଐଶାନେଶ୍ୱର ଧନ୍ଦାମୂଳକ ବିଦ୍ୟାପୀଠ, ବ୍ରାହ୍ମଣିଆ। ଦୀନବନ୍ଧୁ ସାର୍ ଏବଂ ମହେଶ୍ୱର ସାର୍। ମହେଶ୍ୱର ସାର୍ଙ୍କ ବିଷୟରେ କିଛି କହୁଛି। ଜଣେ ସମୟାନୁବର୍ତ୍ତିତା ଏବଂ ସୁଦୃଢ଼ତା ଛାତ୍ରବତ୍ସଳ ଶିକ୍ଷକର ଅନ୍ୟ ନାମ ହେଉଛି ମହେଶ୍ୱର ନାୟକ ମହୋଦୟ। ଦୀର୍ଘ 35 ବର୍ଷ ଧରି ଛାତ୍ର ଜୀବନର ଭବିଷ୍ୟତ ଇନ୍ଧାଣି। 1 ଜାନୁଆରୀ 1964 ଏକ ପବିତ୍ର ଲଗ୍ନରେ ସେ ଜନ୍ମଗ୍ରହଣ କରିଥିଲେ କୁସୁଏଣ୍ଡି ଗ୍ରାମରେ। ଆଉ ସେଇ ମହାନ ବ୍ୟକ୍ତିଙ୍କୁ ପାଇ ଗ୍ରାମ ହୋଇଥିଲା ସରସ ଆଉ ସୁନ୍ଦର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସାର୍ଙ୍କ ଶୈଶବ, କୈଶୋର ଏବଂ ଏହି ଦିନ ମଧ୍ୟ ସୁରଭି ପରି ବିଚଳିତ ହୋଇ ଚାଲିଛି। ସେହିପରି ସବୁ କାମ ମାଧ୍ୟମିକ ଶିକ୍ଷା ପରିଷଦ ଯୋଗ ଦେଇ ପିଲାମାନଙ୍କୁ ଆଗ୍ରହ ସୃଷ୍ଟି କରିବା, ପିଲାମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ଏ ପାଠ ପଢ଼ା ପ୍ରତି, ଅଲଗା ଆକ୍ଟିଭିଟି ପ୍ରତି। ତେଣୁ ସାର୍ଙ୍କ ଦାନ ଅତୁଳନୀୟ। ଆଉ ସେଇଭଳି ଆଉ ଜଣେ ସାର୍ ହେଉଛନ୍ତି ଆମର ଦୀନବନ୍ଧୁ ସାର୍ ମହୋଦୟ। ସେହିପରି ସୁଶୀଳ ସ୍ୱଭାବଲମ୍ବୀ ପିତା ଆର୍ତ୍ତବନ୍ଧୁ ନାୟକ ଏବଂ ସ୍ନେହମୟୀ ମା ତିଳୋତ୍ତମା ଦେବୀଙ୍କ ରତ୍ନଗର୍ଭାରୁ ଫୁଟି ବାସ୍ନାର ସୁମନ ଦେଉଛନ୍ତି ଆମ ପ୍ରିୟ ଦୀନବନ୍ଧୁ ସାର୍। ହଁ, ଏକାଧାରେ ସେ ଥାଆନ୍ତି ଜଣେ ଶିକ୍ଷକ, କ୍ରୀଡ଼ାବିତ୍, ଧର୍ମାବଲମ୍ବୀ, ଈଶ୍ୱର ବିଶ୍ୱାସୀ ଏବଂ ପୌରାଣିକ ଗାଥାର ପୋଖରା ଏବଂ ସ୍ନେହର ବିଶାଳ ରତ୍ନାକର ସଦୃଶ। ତେଣୁ ଏହି ଦିବସକୁ ଆଜି ଆମର ଛାତ୍ରଛାତ୍ରୀମାନେ ଆୟୋଜନ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପିଲେ, ତୁମେ ଦେଖ, ତୁମେ ଯେଉଁ ଆସନ ଉପରେ ବସିଛ ତାର ପୂର୍ବ ଅବସ୍ଥାଟା କ'ଣ ଥିଲା, ତାକୁ କିଏ ଏଇଭଳି ରୂପ ଦେଇଛି, ସେଇଥିରୁ ତୁମେ ଉପଲବ୍ଧି କରିପାରିବ ଯେ ଏହି ଜଗତ୍ମୟୀ କାଳ ଯେ ଜଣକ 1965 ମସିହା ଭାଦ୍ରବ ତୃତୀୟାରେ ନିଜର ଆସନ ଡୁମୁଡୁମା ଗାଁରେ ବାଲ୍ୟଲୀଳା ସମ୍ପାଦନ କରି ଚାଲି ଆସନ୍ତି ଉଚ୍ଚ ଶିକ୍ଷା ପାଇଁ 1983 ମସିହା ପଣସପଦା ହାଇସ୍କୁଲ। ଏବଂ ସମସ୍ତ ଉଚ୍ଚ ଶିକ୍ଷା ଲାଭ କରି ସେ ପିଲାମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ଉନ୍ନତି ପାଇଁ, ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷା ସମାଜ ବୃଦ୍ଧି ପାଇଁ 1993ରୁ 2004 ବିନା ବେତନ, ଦୀର୍ଘ 11 ବର୍ଷ ଧରି ବିନା ବେତନ ରହିବା ଏବଂ ମହେଶ୍ୱର ସାର୍ ମହୋଦୟ 1988ରୁ 2004 ଦୀର୍ଘ 16 ବର୍ଷ ଧରି ବିନା ବେତନ ରହିବା ଆଉ ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷା ଜୀବନ ଗଢ଼ିବା ଅତ୍ୟନ୍ତ ଆମ୍ଭ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ନାୟକ ଗତ ମେ 31 ତାରିଖରୁ ଅବସର ଗ୍ରହଣ କରିଛନ୍ତି। ଏବେ ଡିସେମ୍ବର 31ରେ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଦୀନବନ୍ଧୁ ନାୟକ ମଧ୍ୟ ଅବସର ନେବାକୁ ଯାଉଛନ୍ତି, ଯାହାଫଳରେ ଏହି ବିଦ୍ୟାଳୟର ଦୁଇଟି ଶୂନ୍ୟସ୍ଥାନ ପଡ଼ୁଛି, ଯାହାକୁ କେହି ପୂରଣ କରିପାରିବେ ନାହିଁ। ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ ଆମର ଅବଶିଷ୍ଟ ଜୀବନ କିପରି ସୁଖରେ କଟିବ ତାହା ହିଁ କାମନା କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗ୍ରାମାଞ୍ଚଳର ହା ହୁତାଶ ଜୀବନ ମଧ୍ୟରେ ଅଶିକ୍ଷାର ମରୁଭୂମିକୁ ଶିକ୍ଷାର ସବୁଜିମାରେ ପରିଣତ କରି ଆମକୁ ଦୁଃଖ ସାଗରରେ ଠେଲି ଦେଇ ଚାଲି ଯାଉଛନ୍ତି ଆମର ଦୁଇ ବରେଣ୍ୟ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ସାର୍ ଏବଂ ଶ୍ରୀଯୁକ୍ତ ଦୀନବନ୍ଧୁ ସାର୍। ଏହି ଦୁଇ ଶିକ୍ଷକଙ୍କ ବିଷୟରେ ଯେତେ କହିବା। ବାହୁଲ୍ୟ ହେବ, ଅତିରଞ୍ଜିତ ହେବ। ଏମାନେ ନିଜ ଜୀବନରେ ଯୌବନକୁ ବାଜି ଲଗେଇ ଆଜି ଏ ଅଞ୍ଚଳରେ ଶିକ୍ଷାର ପ୍ରସାର କରିଛନ୍ତି। ନିଜ ଜୀବନରେ ନିଷ୍ପେଷିତ ହୋଇ, ନିର୍ଯାତିତ ହୋଇ ମଧ୍ୟ ସେମାନେ ନିଜ କର୍ତ୍ତବ୍ୟରେ କେବେ ଅବହେଳା କରିନାହାନ୍ତି। ପ୍ରିୟ ଛାତ୍ରବତ୍ସଳ ଆମର ଶିକ୍ଷକ ଶ୍ରୀଯୁକ୍ତ ଦୀନବନ୍ଧୁ ନାୟକ, ଯିଏକି ପିତାମାତା, ବନ୍ଧୁ, ସଖା, ପଥ ପ୍ରଦର୍ଶକ ଭାବରେ ନିଜ ଜୀବନର ସମସ୍ତ ସମୟ, ମୂଲ୍ୟବାନ ସମୟ ତକ ନଷ୍ଟ କରିଦେଇଛନ୍ତି ଏହି ବିଦ୍ୟାଳୟରେ ଏବଂ ସରକାରୀ ବିଧିବିଧାନ ମଧ୍ୟରେ ନିଷ୍ପେଷିତ ହୋଇଛନ୍ତି, ନିର୍ଯାତିତ ହୋଇଛନ୍ତି। ଏ ଅଞ୍ଚଳର ଶିକ୍ଷାର ମଙ୍ଗଧାରୀ ସ୍ରଷ୍ଟା, ଏହି ମଣିଷ ତିଆରି କାରଖାନାର ସ୍ରଷ୍ଟା ହେଉଛନ୍ତି ଶ୍ରୀଯୁକ୍ତ ମହେଶ୍ୱର ସାର୍। ଏହି ଦୁଇ ଶିକ୍ଷକ ନିଜ ଜୀବନରେ କିଛି ବି ପାଇନାହାନ୍ତି ଏବଂ ଖାଲି ହାତରେ ଏଠୁ ବିଦାୟ ନେଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ଜୀବନର ଚଲାପଥ କୁସୁମିତ ହେଉ, ଏହା ହିଁ କାମନା କରି ରହୁଛି। ଜୟ ଜଗନ୍ନାଥ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେଶ୍ୱର ନାୟକ ଆଉ ମୋର ଅତି ପ୍ରିୟ ସହକାରୀ ଶିକ୍ଷକ ଦୀନବନ୍ଧୁ ନାୟକ, ଦୁଇ ଜଣ ଏ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ଆଉ ସେମାନଙ୍କର ଏ ଅବସରକାଳୀନ ଦୁଃଖ ବା ଏ ବିଦ୍ୟାଳୟର ଯେଉଁ କ୍ଷତି ଘଟିବ, ତାହା ଭାରି ଦୁଃଖଦାୟକ ଅଟେ। ବିଦ୍ୟାଳୟକୁ ସେମାନେ ଅପୂରଣୀୟ କାର୍ଯ୍ୟ ବା ଉଦ୍ୟମ ଚେଷ୍ଟା ବଳରେ ବିଦ୍ୟାଳୟର ଖୁବ୍ ଉନ୍ନତି କରିଥିଲେ। ତେଣୁକରି ଏ ବିଦ୍ୟାଳୟରୁ ସେମାନେ ଯେତେବେଳେ ଅବସର ନେଇଯିବେ, ସେତେବେଳେ ବିଦ୍ୟାଳୟର ଗୋଟିଏ ବଡ଼ ଅପୂରଣୀୟ କ୍ଷତି ଘଟିବ। ତେଣୁକରି ମୋ ମନରେ ସେମାନଙ୍କ ପ୍ରତି ଖୁବ୍ ଦୁଃଖ ଜାତ ହେଉଛି। ସେମାନେ ଯେ ଏ ବିଦ୍ୟାଳୟର ଗୋଟିଏ ଗୋଟିଏ ନମସ୍ୟ, ବିଦ୍ୟାଳୟର ମହାନ ବ୍ୟକ୍ତି। ଆଉ ଏହା ଯେ କେତେ ଦୁଃଖଦାୟକ ପିଲାଙ୍କ ମନରେ ଆସିବ, ତାହା କହିବା ଭାଷାରେ କହି ହେଉନାହିଁ। ଦୀର୍ଘ 30 ବର୍ଷ ଚାକିରି କାଳ ଭିତରେ ମହେଶ୍ୱର ନାୟକ ଏବଂ ଦୀନବନ୍ଧୁ ନାୟକ, ଏ ଦୁଇ ଜଣଙ୍କର ଅବଦାନ ସ୍କୁଲ ପ୍ରତି ବହୁତ ରହିଛି। ଆମକୁ ଏତିକି ବାଧୁଛି, ତିନି ଜଣ ଷ୍ଟାଫ୍ ଚିରଦିନ ପାଇଁ ବିଦାୟ ନେଇଥିବା ବେଳେ ଯେତିକି ଦୁଃଖ ଲାଗିନଥିଲା, ଆଜି ଦୁଇ ଜଣ ଷ୍ଟାଫ୍ ଆମଠାରୁ ବିଦାୟ ନେଉଛନ୍ତି, ତାଠୁ ଦୁଇଗୁଣ ଆମକୁ ଭାରି ଦୁଃଖ ଲାଗୁଛି। ସେମାନେ ଏହି ସ୍କୁଲର ଧୂଳି ମାଟି ସହ ପରିଚିତ। ଯେତେବେଳେ ଝାଟି ମାଟି ଘର ଏବଂ ଚାଳ ଛପର ଘର ଭିତରେ ସେମାନେ ପିଲାଙ୍କୁ ପାଠ ଶିକ୍ଷାଦାନ କରି ଆଜି ସୁଦ୍ଧା ସେମାନଙ୍କ ଶିକ୍ଷାକୁ ଅବିରତ ଜାରି ରଖିଛନ୍ତି। ତେଣୁ ସେଥିପାଇଁ ମୁଁ ଆମ ସ୍କୁଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଭବିଷ୍ୟତରେ ଯେଉଁ ଦୁଇ ଜଣ ମହାଶୟ ଆଜି ସ୍କୁଲରୁ ଅବସର ନେଉଛନ୍ତି, ସେ ମହାଶୟ ଦୁଇ ଜଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏତିକି ଠାକୁରଙ୍କ ପାଖରେ କାମନା କରି ରହୁଛି। ମୁଁ ରବୀନ୍ଦ୍ର କୁମାର ଜେନା, ଐଶାନେଶ୍ୱର ଧନ୍ଦାମୂଳକ ବିଦ୍ୟାପୀଠର ପୂର୍ବତନ ଛାତ୍ର। ଏହି ବିଦ୍ୟାଳୟ ମୋତେ ଗୋଟେ ସୁସ୍ଥ ସାମାଜିକ ମଣିଷ ରୂପରେ ଗଢ଼ି ତୋଳିବାରେ ଯେଉଁ ଗୁରୁଜୀ ଆଉ ଗୁରୁମାଙ୍କର ଅବଦାନ ରହିଛି, ଆମର ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ମହେଶ୍ୱର ନାୟକ 2024 ମେ 31 ତାରିଖରୁ ବିଦାୟ ନେଇଛନ୍ତି। ଆମେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଆସନ୍ତା ଡିସେମ୍ବର ମାସ 31 ତାରିଖରେ କରିବାକୁ ଯାଉଛୁ। ତୁମେ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ହିଁ ସାକ୍ଷାତ ପରମ ବ୍ରହ୍ମ। ଗୁରୁଦେବ ଘେନ ପ୍ରଣାମ, ଗୁରୁଦେବ ଘେନ ପ୍ରଣାମ, ତୁମେ ମୋର ପୂଜା, ତୁମେ ମୋର ଭକ୍ତି। ଜୀବନର ଅନ୍ଧାର ଭିତରୁ ତୁମେ ତ ଦେଖାଅ ଆଲୋକ ପଥ। ମନରୁ ଅଜ୍ଞାନ ଦୂର କରିଦେଇ ତୁମେ ତ ଶିଖାଅ ଜ୍ଞାନର ମନ୍ତ୍ର। ଏଇ ଜୀବନର ଅନ୍ଧାର ଭିତରୁ ତୁମେ ତ ଦେଖାଅ ଆଲୋକ ପଥ। ମନରୁ ଅଜ୍ଞାନ ଦୂର କରିଦେଇ ତୁମେ ତ ଶିଖାଅ ଜ୍ଞାନର ମନ୍ତ୍ର। ଜୀବନ ପ୍ରଭାତୀ ତୁମେ ତ ଓଙ୍କାର। ଜୀବନ ପ୍ରଭାତୀ ତୁମେ ତ ଓଙ୍କାର। ପୁଲକିତ କର ଏ ମନ ପ୍ରାଣ। ଗୁରୁଦେବ ଘେନ ପ୍ରଣାମ। ଗୁରୁଦେବ ଘେନ ପ୍ରଣାମ। ଗୁରୁଦେବ ଘେନ ପ୍ରଣାମ। ଗୁରୁଦେବ ଘେନ ପ୍ରଣାମ। ତୁମେ ତ ଦେଇଛ ବିଦ୍ୟା ବୁଦ୍ଧି, ପୁଣି ତୁମେ ତ ଦେଇଛ ଯେତେ ସଦ୍ଜ୍ଞାନ। ତୁମେ ବେଦ, ତୁମେ ଗୀତା ଭାଗବତ, ତୁମ ବିନା ଗତି ନାହିଁ ତ ଆନ। ତୁମେ ତ ଦେଇଛ ବିଦ୍ୟା ବୁଦ୍ଧି, ପୁଣି ତୁମେ ତ ଦେଇଛ ଯେତେ ସଦ୍ଜ୍ଞାନ। ତୁମେ ବେଦ, ତୁମେ ଗୀତା ଭାଗବତ, ତୁମ ବିନା ଗତି ନାହିଁ ତ ଆନ। ତୁମେ ତ ଶିଖାଅ କର୍ମର କୌଶଳ। ତୁମେ ତ ଶିଖାଅ କର୍ମର କୌଶଳ। ତୁମେ ତ ଶିଖାଅ ଜୀବନ ଧର୍ମ। ଗୁରୁଦେବ ଘେନ ପ୍ରଣାମ। ଗୁରୁଦେବ ଘେନ ପ୍ରଣାମ। ଅତୁଳନୀୟ ଦାନ। ଏଇ ଦୁଇ ମହାନ ବ୍ୟକ୍ତିଙ୍କୁ ଆଜି ବିଦ୍ୟାଳୟ ବିଦାୟ କାଳୀନ ସମ୍ବର୍ଦ୍ଧନା ଦେଇ ବହୁତ ଦୁଃଖ ମନେ କରୁଛି। ଏହି ଛାତ୍ରଛାତ୍ରୀ ମାନଙ୍କ ମନରେ ଲୁହର ଆବିର୍ଭାବ, ଦୁଃଖ ମନର ପ୍ରକାଶ ଆଜି ସେମାନଙ୍କୁ ପରିଚୟ ଦେଉଛି ଯେ ଆମ୍ଭର ଦୁଇ ଜଣ ସାର୍ ନଥିଲେ, ଦୁଇ ଜଣ ଆମ ବିଦ୍ୟାଳୟର ରତ୍ନ ଥିଲେ, ଯିଏକି ପିଲାମାନଙ୍କୁ ସବୁବେଳେ କୁହନ୍ତି, ଉତ୍ସାହ କରନ୍ତି, "ପିଲାମାନେ, ତୁମେ ପାଠ ପଢ, ଆମ୍ଭେମାନେ ତୁମ ପଛରେ ଅଛୁ।" ଏତେ ସୁନ୍ଦର ମହନୀୟ ବ୍ୟକ୍ତି, ସେମାନଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ସାରା ସ୍କୁଲ ତ କହିବିନି, ସାରା ପଞ୍ଚାୟତ ଆଜି ଦୁଃଖ ମନେ କରୁଛି କି ମହେଶ୍ୱର ସାର୍ ଏବଂ ଦୀନବନ୍ଧୁ ସାର୍ ଆଜି ଆମକୁ ଛାଡ଼ି ସବୁଦିନ ପାଇଁ, ବିଦ୍ୟାଳୟକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛନ୍ତି।